ମା କହିଲି, ମା ଚାଲନା, ଆଜି ଗୋଟେ କ'ଣ କରିବା। ମା କହିଲା, କ'ଣ କରିବା? ମୁଁ କହିଲି, ଗୁଆରିକି ଘାଣ୍ଟ। ତ ତେଣୁ କରିକି ମୁଁ କାଲି ଯେହେତୁ ପଳେଇବି, ସେଥିପାଇଁ ମାଆକୁ କହିଲି ଗୁଆରିକି ଘାଣ୍ଟ ଖାଇବା। ପଞ୍ଚୁକରେ ଆସିଛି, ଗୁଆରିକି ଘାଣ୍ଟ ଖାଇବି। ତ ସେଥିପାଇଁ ମୁଁ ଆସିଲି, ମାଆକୁ କହିଲି ସବୁ କାଟିବା ପାଇଁ। କାଟି ସାରିଲା ପରେ, ତାପରେ ଗୁଆରିକି, ଆଳୁ, ବାରୁ, ସାରୁ ସେସବୁ କାଟି ସାରିଲା ପରେ ମୁଁ ଚୁଲିକି ଆସିଲି। ଚୁଲିରେ ଆଗେ ଯଦି ପ୍ରଥମେ ଆପଣ ସେସବୁ ନ କରିବେ ନା, ତ କୁଣ୍ଡେଇ ହେବ। ସେଥିପାଇଁ ଆଗେ ମାନେ ତେଲ ଖାଇ ବି ପାରିବେନି। ତେଣୁ କରିକି ସିଝେଇଲା ବେଳକୁ ତେଲ ଫୁଟଣ ଦେଇକି ଭଲସେ ତାକୁ ଭାଜିଦେବେ, ତାପରେ ହିଁ ଛୁଙ୍କିବେ। ତାପରେ ମୁଁ ଏଠି ମସଲା ରେଡ଼ି କରିସାରିଲିଣି। ମସଲା ରେଡ଼ି ହେଇଗଲାଣି। ଯେମିତି ଆମର ବଘାରିବା କଥା, ସେମିତି ବଘାରୁଛି। ତାପରେ ଆପଣଙ୍କ ପଟେ ଆପଣ ଏଇ ଜିନିଷଟାକୁ କ'ଣ କୁହନ୍ତି, କମେଣ୍ଟରେ ନିହାତି ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ। ତାପରେ ଏଠି ମସଲା ରେଡ଼ି ହେଇଗଲାଣି। ମୁଁ ଯେଉଁ ଜିନିଷଟାକୁ ସିଝେଇକି ରଖିଛି, ମାନେ ଗୁଆରିକି ଘାଣ୍ଟ, ତ ତାକୁ ଏବେ ମୁଁ ମସଲା ହେଇଗଲାଣି, ଢାଳିଦେଲି। ତାପରେ ହେଇଗଲା ପରେ ମା କହିଲି, ମା ଟିକେ ଚାଖିକି ଦେଖେ କେମିତି କ'ଣ ହେଇଛି। ତାପରେ ମାଆକୁ ଏଠି ମୁଁ ବାହାର କରିକି ଦେଲି। ମା କହିଲା, ଭଲ ହେଇଛି। ସିଏ ବି ଖାଇଲା, ଚାଖିଲା, ସିଏ ବି କହିଲା ଭଲ ହେଇଛି। ତାପରେ ମୁଁ ଅଲଗା ଭଜା ଭାଜିକି ରଖିଥିଲି। ଅରୁଆ ପଖାଳକୁ ଭଜା ଆଉ ଘାଣ୍ଟ ଖାଇଲି। କଟିମାକୁ ପଚାରିଲି ବି, କଟିମା ବି କହିଲା ଭଲ ହେଇଛି ବୋଲି। ତ ଆପଣଙ୍କ ପଟେ 5 ଦିନ କେମିତି